ବଣଭୋଜି ପାଇଁ ବେଳାଭୂମି ଲୋକାରଣ୍ୟ, ଜମୁଛି ପିକନିକ୍। ଶୀତ ଋତୁରେ ମଜା ନେବା ପାଇଁ ପର୍ଯ୍ୟଟକମାନେ ଶିଆଳିର ସମୁଦ୍ର ବେଳାଭୂମିର ପ୍ରକୃତିର ମନୋରମ ଦୃଶ୍ୟକୁ ମନଭରି ଉପଭୋଗ କରୁଛନ୍ତି। ସମୁଦ୍ରର ଘୋ ଘୋ ଗର୍ଜନ ସାଙ୍ଗକୁ ସୌନ୍ଦର୍ଯ୍ୟରେ ଭରପୁର ଶିଆଳି ବେଳାଭୂମି ମନମୋହୁଛି। ପୁରୁଣା ବର୍ଷର ସ୍ମୃତିକୁ ମନେ ପକାଇବା ସହ ନୂତନ ବର୍ଷକୁ ପାଛୋଟି ଆଣିବା ପାଇଁ ବହୁ ଦୂର ଦୂରାନ୍ତରୁ ଲୋକମାନେ ଏଠାକୁ ଛୁଟି ଆସିବା ସହିତ ବଣଭୋଜିର ମଜା ନେଉଛନ୍ତି। ଆମେ ନୂଆ ପୋଖରୀରୁ ଆସିଛୁ ପିଲାମାନଙ୍କୁ ଧରି। ଏଠି ଗୋଟେ ଛୋଟକାଟିଆ ପିକନିକ୍ ବି ହେଇଗଲା ଆଉ ପିଲାମାନେ ବହୁତ ଏନ୍ଜୟ କଲେ। ଏଠି 3-4 ହଜାର ପାଖାପାଖି ଲୋକ ଅଛନ୍ତି। ବଣଭୋଜି ଗୋଟେ ଏଠି ଚାଲିଛି ଆଉ ବହୁତ ମଜା, ବହୁତ ମଜା ହେଉଛି। ଆମେ ପ୍ରାୟ ଟାଇମ୍ ଏଠି ଆସୁ। ଯେତେବେଳେ ଲୋକ ଆସୁନଥିଲେ, ଆମେ ଆଗରୁ ଆଉଛୁ ଏଠୁ। ଏବେ ସିନା ଭିଡ଼ ହେଇଗଲା, ହେଲେ ଏଠି ଏତେ ଲୋକ ଆସିଲା ପରେ ବି ଏ ସାଫ ସୁତରା ରହୁନି, ସଫା ସୁତରା କିଛି ରହୁନି। ପଇସା ଆଉଛି ଗଭର୍ଣ୍ଣମେଣ୍ଟ ତରଫରୁ, ହେଲେ ସେ ଠିକ୍ ଜାଗାରେ ନାଗୁନି ପଇସା। ଏ ହେଉଛି ଜଗତସିଂହପୁର ଜିଲ୍ଲା ଶିଆଳି ବେଳାଭୂମିର ଦୃଶ୍ୟ। ବେଳାଭୂମିରେ ନାଚକୁଦ କରିବା, ସେଲ୍ଫି ନେବା ଓ ସମୁଦ୍ରରେ ଗାଧୋଇବାର ମଜା ନେଉଛନ୍ତି ଆଗନ୍ତୁକ। ଏହା ସହିତ ବଣଭୋଜିରେ ମାତିଛନ୍ତି। ଡିଜେ ସାଉଣ୍ଡରେ ଦୁଲୁକୁଛି ବେଳାଭୂମି। ସମୁଦ୍ର ମୁହାଣ ନିକଟରେ ଥିବା ରାସ୍ତା ଓ ଝାଉଁ ଜଙ୍ଗଲରେ ଜମୁଛି ନାଚ ଗୀତର ଆସର। ଶିଆଳିର ବିସ୍ତୀର୍ଣ୍ଣ ବେଳାଭୂମି ସାଙ୍ଗକୁ ଝାଉଁ ଜଙ୍ଗଲରେ ବୁଲିବାର ମଜା କିଛି ନିଆରା। ତେବେ ଶିଆଳି ବେଳାଭୂମିକୁ ଯାଆସ ପାଇଁ ଭଲ ରାସ୍ତା, ପିଇବା ପାଣି ଓ ଶୌଚାଳୟର ବ୍ୟବସ୍ଥା ନାହିଁ। ଏଥିପାଇଁ ପର୍ଯ୍ୟଟକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ବାଟର ଡେଭଲପମେଣ୍ଟ ହେବା ଦରକାର ଶିଆଳି ପାଖରେ ପହଞ୍ଚିବା ପାଇଁକି, ଯେଉଁଟା କମ୍ୟୁନିକେସନ୍। ଆମର ବେଳାଭୂମି ବହୁତ ସୁନ୍ଦର ଲାଗୁଛି। ଆମର ସମସ୍ତ ଓଡ଼ିଶା ଭିତରେ ଯେଉଁ ବେଳାଭୂମି ଅଛି, ଇଏ ବି ଆମ ଜଗତସିଂହପୁର ବେଳାଭୂମି ହିସାବରେ ବହୁତ ସୁନ୍ଦର ଅଛି। ଆକୁ ଆହୁରି ଉନ୍ନତିକରଣ କରିବାର ଅଛି। ତାର ଡେଭଲପମେଣ୍ଟ, ବିଚ୍ର ଡେଭଲପମେଣ୍ଟ ଦରକାର ଏବଂ ସିଟିଂ ଆରେଞ୍ଜମେଣ୍ଟ ବି ଦରକାର। ଗଭର୍ଣ୍ଣମେଣ୍ଟ ଏତେ ଡେଭଲପମେଣ୍ଟ କରୁଛନ୍ତି, ଆକ୍ଚୁଆଲି ଏଇ ବିଚ୍ ପ୍ରତି ବୋଧେ ଧ୍ୟାନ ଦେଇନାହାନ୍ତି। ଯଦି ଧ୍ୟାନ ଦେବେ, ନିଶ୍ଚୟ ଏ ବହୁତ ସୁନ୍ଦର ଜାଗା ହେବ ଏବଂ ଏ ଗୋଟେ ତୀର୍ଥସ୍ଥାନ ପାଲଟିଯିବ। ବାହାରୁ ସମସ୍ତେ ଏଠିକି ଆସିବେ। ଜାଗା ପ୍ରଶସ୍ତ ଜାଗା ଅଛି, ଯେଉଁଟାକି ଡେଭଲପ୍ କରି ହେଇକିରି ସୁନ୍ଦର ଭାବରେ ବିଭିନ୍ନ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଦେଇ ହିଁ ହୁଅନ୍ତା। ବାଥରୁମ୍ ହେଲା, ଟଏଲେଟ୍ ହେଲା, ଲୋକ ଏତେ ଲୋକ ସଂଖ୍ୟାରେ ଅଛନ୍ତି, ତାଙ୍କ ପାଇଁ ସେସବୁ ସୁବିଧା ବିଲକୁଲ ନାହିଁ। ଆଉ ରାସ୍ତା ତ ମାନେ ରାସ୍ତାରେ ଆସିଲେ କାନ୍ଦୁଛୁ, ଗଲେ କାନ୍ଦୁଛୁ। ଶିଆଳି ବେଳାଭୂମିକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଗଲେ ଆହୁରି ଅଧିକ ପର୍ଯ୍ୟଟକମାନେ ଏଠାକୁ ଆସିପାରନ୍ତେ। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।